ଦେଖିପାରୁଥିବେ ପୁରା ଭ୍ୟୁ, ଟୋଟାଲ ଭ୍ୟୁ। चारों तरफ जंगल है जंगल। ये लो, ये लो, ले लो, ले ले रे। कैसे हो, कैसे हो? ଜୟ ଜଗନ୍ନାଥ, ମୁଁ ଅମ୍ଳାନ, welcome to my YouTube channel। ତ ବାଲେଶ୍ୱରର ଆଜି ମୋର ଦ୍ୱିତୀୟ ଦିନ। ସେ ଦ୍ୱିତୀୟ ଦିନରେ ବାଲେଶ୍ୱର କାଲି କମ୍ପ୍ଲିଟ୍ କରିଦେଇଛି। ଇମାମି ଆଉ କ୍ଷୀରଚୋରା ଗୋପୀନାଥ ଆରମ୍ଭ କରିକି ସରିଯାଇଛି। ତ ଆଜି ଆମର ମୟୂରଭଞ୍ଜକୁ ଯିବାର ଅଛି। ମୟୂରଭଞ୍ଜ ଯିବୁ ଆମେ। ମୋ ସାଙ୍ଗରେ ଦୁଇ ଚାରି ଜଣ ମୋ ସାଙ୍ଗ ଯାଉଛନ୍ତି। ଆଉ ତ ମୟୂରଭଞ୍ଜ ଯାଇକି ଆମେ ସେଠି କିଛି ଜାଗା ବ୍ଲଗ୍ କରିବୁ। ତ ବ୍ଲଗ୍ କରିସାରିଲା ଆମେ ଏବେ ବାହାରି ଆସିଛୁ ଉଦଳା। ଉଦଳା ପାରିଲେ ପେଟ୍ରୋଲ ଟାଙ୍କିରେ ଗାଡ଼ିର ପେଟ୍ରୋଲ ପୁରେଇଲେ, ଦୁଇଟା ଗାଡ଼ିର ପେଟ୍ରୋଲ ପୁରେଇଲେ। ଏବେ ପ୍ରସ୍ଥାନ କରିଛୁ ବାରିପଦାକୁ। ଚାଲନ୍ତୁ ଆମ ସାଥିରେ ଯୋଡ଼ି ହେଇକି କହିଦେ। ତ ଫାଇନାଲି ଆମେ ଆସି ଉଦଳାରେ ପହଞ୍ଚି ଯାଇଛୁ। ତାପରେ ପରେ ଆମେ ପାଖାପାଖି ମୟୂରଭଞ୍ଜରେ ପହଞ୍ଚିଯିବୁ। ପହଞ୍ଚି ଆମ ସାଙ୍ଗମାନେ ବି ଆସୁଛନ୍ତି। Let's go। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ସୀତାକୁଣ୍ଡ ପାଖକୁ। ତ ସୀତାକୁଣ୍ଡ ରାସ୍ତାରେ ଆମେ ଯାଉଛୁ। ତ ଦେଖିପାରୁଥିବେ ର ର ର, ର, ଏ ଗଛ ଉପରେ ଆମେ ଗୋଟେ କ'ଣ ଦେଖିଲୁ। ଯେଉଁ ଆପଣମାନେ ଜାଣିଛନ୍ତି, ଟ୍ରି ହାଉସ୍ ଗୋଟେ ନାଁ ଅଛି। ତ ଇଏ ହେଉଛି ସେଇଟା। ଏଇଠି ଲୋକମାନେ ଏମିତି ଗଛ ଉପରେ ଯେମିତି ମାନେ ଚଢ଼େଇ ମାନେ ବସା କରନ୍ତି, ଇଏ ହେଉଛି ସେଇଭଳିଆ। ପୁରା ଯୋଉ ହାତୀ ମାନେ ସବୁ ଚଢ଼ି ଆସନ୍ତି, ତାଙ୍କ ପାଇଁ ସବୁ ଟ୍ରି ହାଉସ୍ ବନା ହେଇଛି। ଦେଖନ୍ତୁ କେମିତି ଯୋଉ ବାଉଁଶ ଗୁଡାକୁ ପୁରା ବାଗରେ ପକା ହେଇ କଟା ହେଇଛି। କଣି ସବୁ ଅଛି, ଏମିତି ସବୁ କଟା ହେଇଛି। କଟା ହେଇକି ଉପରେ ହାତୀ ସବୁ ଆସିବେ, ହାତୀ ସବୁ ଚାଷ ହେଇଛି, ଏବେ ସବୁ ନଷ୍ଟ କରିଦିଅନ୍ତି। ତ ସେଥିପାଇଁ ତାଙ୍କୁ ସବୁ ଜଗିବା ପାଇଁ ଟ୍ରି ହାଉସ୍ ଏସବୁ ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଭଳି ରାସ୍ତାରେ ବହୁତ ପ୍ରାୟତଃ ଗଛରେ ଟ୍ରି ହାଉସ୍ ଅଛି। ତ ଚାଲନ୍ତୁ, ସୀତାକୁଣ୍ଡ ବି ଯିବା। ଦେଖିପାରୁଥିବେ, ପାଖରେ ସାଇଡ଼ରେ ଟୋଟାଲ ଜଙ୍ଗଲ, ଜଙ୍ଗଲ ଏରିଆ। ଲୋକ ହାକ ବହୁତ କମ୍, ଘର ବାର ଜମା ନାହିଁ ଜମା। ଆଉ ତ ହାତୀମାନେ ଏଇ ଜଙ୍ଗଲରୁ ପଳେଇ ଆସନ୍ତି ବହୁତ। ତ ଦେଖିପାରୁଥିବେ ଆପଣମାନେ। ଭାଇ, ସତ କହିବେ, ଆଜି ପୁରା ମଜା ଆସିଗଲା। ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଆମେ ଯାଉଛୁ ସୀତାକୁଣ୍ଡକୁ। ସୀତାକୁଣ୍ଡରେ ପହଞ୍ଚିବା ଉପରେ ଆଉ ଲୋକେସନରେ ଆମର ଦେଖଉଛି ଆଉ 1.5 କିମି ଅଛି ଲୋକେସନ ପୁରା। ଏଠି ଲୋକ ଖତରନାକ ଲୋକେସନ। ପୁରୀ ହେଉଛି, ଦେଖିପାରୁଥିବେ। ପୁରା ଆମେ ଏବେ ଶିମିଳିପାଳ ରୋଡରେ ଯାଉଛୁ। ତ ଦେଖିପାରୁଥିବେ କେମିତି ଲୋକମାନେ ସବୁ ରାସ୍ତା ସାଇଡରେ ଘର କରି ରହୁଛନ୍ତି। ଆଉ ତ ଆମେ ବହୁତ ଭୟ ବି ମଧ୍ୟ ଲାଗୁଛି, କାଳେ ବାଘ ଭାଲୁ ଆସନ୍ତି। ନୋଟିସ ବି ସବୁଆଡେ ଲଗା ହେଇଛି। ତ କିନ୍ତୁ ଯାହା କୁହନ୍ତୁ, ଏ ପ୍ଲେସ୍ ଦେଖିକି ବହୁତ ମନ ମୋ ମନ ପୁରା ତୃପ୍ତ ହେଇଯାଇଛି। ୟା ପରେ ଆସିଲେ ଆମେ ସୀତାକୁଣ୍ଡ ନିହାତି କ୍ୟାମେରା କିଣିକି ଆସିବା, ଫଟୋ ଉଠେଇବା। ଆଉ ଆପଣମାନେ ଆସନ୍ତୁ, ଖୁବ ମଜା କରନ୍ତୁ। ବହୁତ ସୁନ୍ଦର ଏରିଆ। ଆପଣ ଆମେ ଲାଇକ୍ ଆଣ୍ଡ କମେଣ୍ଟ। ତ ଆମେ ଆଜି ପହଞ୍ଚି ଯାଇଛୁ ଶିମିଳିପାଳ। ଏ ସିଧା ଦେଖିପାରୁଥିବେ, ସିଧାରେ ଗଲେ ଆମେ ଶିମିଳିପାଳକୁ ଯିବୁ। ଆଉ ଏପଟେ ଏଇ ରାସ୍ତା ଦେଖୁଥିବେ, ଏଇ ରାସ୍ତାରେ ଗଲେ ଆମେ ସୀତାକୁଣ୍ଡ ଯିବୁ। ତ ଭାବିଛୁ ଆମେ ପରେ ସୀତାକୁଣ୍ଡ ଯିବୁ ଆଉ ଆଗରେ ଶିମିଳିପାଳ ଯିବୁ। ତ ଚାଲନ୍ତୁ, ଶିମିଳିପାଳ ଗେଟ୍, ଶିମିଳିପାଳ ଦେଇ ଶିମିଳିପାଳ ଭିତରେ ବୁଲିବେ। ତ ଦେଖିପାରୁଥିବେ, ଇଏ ହେଉଛି ଶିମିଳିପାଳ ପ୍ରଥମେ ଯିବା ପାଇଁ। ତ ଯୋଉ ଶୌଚାଳୟ ବି ଏଠି ଅଛି ଆଉ ଅଫିସ। ଇଏ ହେଉଛି ଶିମିଳିପାଳର ଫାଷ୍ଟ ଗେଟ୍ଟା। ଦେଖନ୍ତୁ, ଆମେ ଶିମିଳିପାଳ ଗେଟ୍ ଏବେ ଏଣ୍ଟ୍ରି କରିସାରିଛୁ। ତ ଗେଟ୍ ଏଣ୍ଟ୍ରି କରିସାରିଲା ପରେ ଆମେ ସୁନ୍ଦର ଝିଅ ମାନଙ୍କୁ ଦେଖି ଯାଇଛୁ। ତାପରେ ଏବେ ଦେଖନ୍ତୁ, ଶିମିଳିପାଳରେ ସବୁ ମାନେ ବଣ ଭିତରେ ସବୁ ରହିବା ପାଇଁ ବି ରେଷ୍ଟୁରାଣ୍ଟ ବହୁତ ଗୁଡା ଅଛି। ତ ମାନେ ଲୋକମାନେ କିଛି ବାହାରୁ ବାହାରୁ ସବୁ ବୁଲିବା ପାଇଁ ଶିମିଳିପାଳ ବହୁତ ଲୋକ ଆସନ୍ତି। ତ ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ, ପୁରା ଫ୍ରି ସ୍ପେସରେ କେମିତି ସବୁ ରେଷ୍ଟୁରାଣ୍ଟ ରଖାଯାଇଛି। ପାର୍କ ମଧ୍ୟ ଅଛି। ତ ଏଇ ସବୁ ଗେଟ୍ ବାଉଣ୍ଡ୍ରି ଅଛି। ବାତ୍ୟା ହେଲେ ସବୁ ପ୍ରକାର ସୁବିଧା ସରକାର କରିଛନ୍ତି। ତ ଖାଲି ରାସ୍ତାର ଅଭାବ ଅଛି। ମନ୍ଦିର ବି ଅଛି। ରାସ୍ତାରେ କୋଉ ଭଳି ବଣ ଭିତରେ ଗୋଟେ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, ମନ୍ଦିର ଦର୍ଶନ କରି ସୁନା ମନ୍ଦିର, ତାକୁ ସୀତା ନା କରାଯାଏ। ଦେଖିପାରୁଥିବେ କେତେ ବଣ ଇଏ ହଉଛି। ଦେଖନ୍ତୁ, ଗୋଟେ ଇଏ ହଉଛି ଗେଟ୍, ପ୍ରଥମ ଫାଟକ ଦେଖିପାରୁଥିବେ। ଇଏ ହଉଛି ବାତ୍ୟା ବନ୍ୟାରେ ଏଇ ସବୁ ଗେଟ୍ ଟା ଖୋଲାଯାଏ। ଦେଖିପାରୁଥିବେ। ତ ଶିମିଳିପାଳ ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ବୁଲନ୍ତୁ। ତ ବହୁତ ସୁନ୍ଦର। ଦେଖନ୍ତୁ, ଆଉ ଏଇଟା ସନ୍ଧ୍ୟା ବେଳେ ବହୁତ ମାନେ ବାଘ ଭାଲୁ। ସନ୍ଧ୍ୟା ବେଳେ ୟା ଭିତରକୁ ଏଣ୍ଟ୍ରି ନାହିଁ, କାହିଁକି ନା ୟା ଭିତରେ ସବୁ ପଶୁ, ଯୋଉ ପଶୁମାନଙ୍କର ଭୟାଭୀତ ଅଧିକ ଥାଏ। ତ ଏଠି ବାଘ, ଭାଲୁ, ହାତୀ ସବୁ ପ୍ରକାର ଜୀବଜନ୍ତୁ ବାହାରନ୍ତି। ସନ୍ଧ୍ୟା ବେଳେ ଆମେ ଆସି ଟାଇମ୍ ହେଇଗଲାଣି 4ଟା, ତ ନେଟୱାର୍କ ଏଠି ନାହିଁ। 3ଟା ହେଇଛି, ଏ ତ ନେଟୱାର୍କ ନାହିଁ। ତ ଆମେ ପଶି ଯାଇଛୁ, ତ ବାହାରିବୁ ଯେତେ ଶୀଘ୍ର। ତ ସେଥିପାଇଁ ସନ୍ଧ୍ୟା ପୂର୍ବରୁ ଆମକୁ ବାହାରିବାକୁ ହବ। ସେଥିପାଇଁ ଆମେ ଟିକେ ଶୀଘ୍ର ଶୀଘ୍ର ଭିଡ଼ିଓଟି ସାରିବାକୁ ଚାହୁଁଛୁ। ଫୁଲି ଏନ୍ଜୟ କରନ୍ତୁ, ଆପଣ ବି ଆସନ୍ତୁ, ଶିମିଳିପାଳ ବୁଲନ୍ତୁ, ସୀତାକୁଣ୍ଡ ବୁଲନ୍ତୁ, ଆଉ ଆପଣ ବି ଏନ୍ଜୟ କରନ୍ତୁ। ବାଲିଆ ଡ୍ୟାମ୍ ବି ବୁଲିବେ। ବାଲଘାଟ ଡ୍ୟାମ୍ ବି ବୁଲନ୍ତୁ, ଆହୁରି ପାଖରେ ଅଛି କାଳ ଡ୍ୟାମ୍, ସବୁ ବୁଲନ୍ତୁ। ତ ମୁଁ ଆସିଛି ବାଲେଶ୍ୱର, ସବୁ ଗୁଡ଼ା ବ୍ଲଗ୍ କରିବି। ଆହୁରି ଆଉ ନୀଳଗିରି ଅଛି ଗୋଟେ ଜଗନ୍ନାଥ ମନ୍ଦିର, ସେଟା ବି ବ୍ଲଗ୍ କରିବି। ତ ସବୁ ବ୍ଲଗ୍ କରିବି। ଆପଣମାନେ ମୋ ୟୁଟ୍ୟୁବ ଯଦି ଭିଡ଼ିଓଟି ଭଲ ଲାଗେ, like, comment, share and subscribe କରିବେ। ବେଲ୍ ଆଇକନ୍ ବୁଲିବାକୁ ଜମା ମଧ୍ୟ ଭୁଲିବେନି। ତ ମୋତେ ସପୋର୍ଟ କରନ୍ତୁ, ମୁଁ ଏଇଭଳି ଆଗକୁ ଆଗକୁ ଆହୁରି ଭିଡ଼ିଓ ପକେଇ ଚାଲେ। ଆପଣମାନେ ଚାହିଁଲେ ସବୁ କିଛି ହେଇପାରିବ। ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ସବୁ କିଛି। ତ ମୁଁ ଏବେ ମୋ ଟାର୍ଗେଟ ଅଛି ଯେ ସବୁ ଓଡ଼ିଶାର ମାନେ କୋଣ ଅନୁକୋଣରେ ସବୁ ଯେତେ ଥିବା ମାନେ ସବୁ ଲୋକଲୋଚନକୁ ଆସିନି ଯୋଉ ସବୁ ପ୍ଲେସ୍ ଗୁଡ଼ା, ସେଇ ପ୍ଲେସ୍କୁ ମୁଁ ଆପଣମାନଙ୍କୁ ଆଣିବି ମୋ ୟୁଟ୍ୟୁବ ଜରିଆରେ। ତ ଆପଣମାନେ ମୋ ୟୁଟ୍ୟୁବ ସବସ୍କ୍ରାଇବ କରନ୍ତୁ, ତ ଫାଷ୍ଟ ଆପଣମାନେ ମୋ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ, ପାଖରେ ଝରଣା ଟାଇପ୍ର ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିଲେ ବି ବିଶ୍ୱାସ କରିପାରିବେନି, ପୁରା ସୁନ୍ଦର ନଜାରା। ବଣ ଭିତରେ ବି ବହୁତ ଭୟ ଲାଗୁଛି ବାଘ ଭାଲୁ ବାହାରିବାର। ତଥାପି ବି ଆମେ ସେସବୁକୁ ନ ଡରି ଆଗେଇ ଚାଲିଛୁ। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ଯେ ଏ ଜଙ୍ଗଲ କେମିତିକା ଆଉ କ'ଣ, ଏ ଜଙ୍ଗଲ ଭିତରେ କେମିତି। ତ ଏଇଠିକି ବହୁତ ବହୁତ ଭଲ ଭଲ ବ୍ଲଗର ବି ମଧ୍ୟ ବ୍ଲଗ କରତେ ଆସନ୍ତି। ଆଉ ତ ଏଇଟା ବହୁତ ଫେମସ୍ ପ୍ଲେସ୍ ଶିମିଳିପାଳ, ଯାହାକି ଆପଣ ଗୁଗୁଲ, ଏଇଟା ଗୋଟେ ମାନେ ଅଭୟାରଣ୍ୟ ପାଇଁ, ବହୁତ ବଡ଼ ଅଭୟାରଣ୍ୟ ପାଇଁ ଫେମସ୍, ଯାହାକି ଆମ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛି। ତ ଦେଖିପାରୁଥିବେ, ଗାଡ଼ି ଧୀରେ ଚଲାନ୍ତୁ ମଧ୍ୟ ସୂଚନା ରହିଯାଇଛି। ତ ଏଠି ମଧ୍ୟ ଲୋକ ଆସିଛନ୍ତି ଗାଧେଇବା ପାଇଁ। ଦେଖନ୍ତୁ, ଏଠି ଲୋକ ସବୁ ଫିଷ୍ଟ ମଧ୍ୟ କରୁଛନ୍ତି। ଲୋକମାନେ ଆସିକି ଏଠି ଫିଷ୍ଟ ଆଉ ଯୋଉ ଆପଣମାନେ ଯୋଉ ପୁରା ମାନେ ଫ୍ରିଲି, ଯୋଉ ମାନେ ଫ୍ରେଣ୍ଡଲି ଆସିବେ, ଫ୍ରେଣ୍ଡ ମାନଙ୍କ ସହିତ ଆସିକି ଏଠି ପାର୍ଟି ଆଉ ଫିଷ୍ଟ କରିପାରିବେ। ତ ନେଟୱାର୍କର ଟିକେ ପ୍ରୋବ୍ଲେମ୍ ରହୁଛି, ତ ମାନେ ଆପଣ ସୋସିଆଲ ମିଡ଼ିଆରୁ ଦୂରେଇ ରହିବେ, ପ୍ରକୃତିକୁ ଉପଭୋଗ କରିବେ। ଆପଣ ଜାଣିପାରୁଥିବେ ନଜାରାରୁ କେତେ ସୁନ୍ଦର, କେତେ ପାହାଡ଼, କେତେ ସିଧା ସିଧା ସିଧା। ଏସବୁ ବର୍ଷା ବାତ୍ୟା ହେଲେ ଏସବୁ ବୁଡ଼ି ବାଡ଼ି ଯାଏ। ତ ଆମେ ଆସିକି ଏବେ ପହଞ୍ଚିଯାଇଛୁ ଶିମିଳିପାଳ ପୁରା ଜଙ୍ଗଲ ମଝା ମଝିରେ। ତ ଆପଣମାନେ ଦେଖିପାରୁଥିବେ ପୁରା ଭ୍ୟୁ, ଟୋଟାଲ ଭ୍ୟୁ, ଚାରୋ ତରଫ ଜଙ୍ଗଲ ହେ ଜଙ୍ଗଲ। येलो येलो लेलो ले ले रे, कैसे हो, कैसे हो? ତ ଦେଖିପାରୁଥିବେ ଆପଣ ପୁରା ଶିମିଳିପାଳ ଜଙ୍ଗଲ ଭିତରେ କେମିତି ପାହାଡ଼ଟି ପୁରା ଫୁଟିକି ଦେଖାଯାଉଛି, ପୁରା ସୁନ୍ଦରରେ ପୁରା ମନ ମୋହିତ କରିନେଉଛି। ଇଏ ହେଉଛି ଜଙ୍ଗଲ ଭିତର ରାସ୍ତା। ଶିମିଳିପାଳ ମୋଷ୍ଟଲି ଆସନ୍ତୁ, ଆସିକି ସେଠି ବୁଲନ୍ତୁ ଆଉ ତାର ମଜା ନିଅନ୍ତୁ। ଥରେ ବୁଲିଲା ପରେ ଆଉ ଆପଣଙ୍କୁ ଯାଇଛ। ଇଏ ଲୁଲୁ କେଡିବ ନା କେଉଁଝର ପାଖାପାଖିରୁ ପହଞ୍ଚିବୁ। ଯୋଉଠିକି ଆଗକୁ ଆମର ଏଣ୍ଟ୍ରି ନାହିଁ, ନୋ ଏଣ୍ଟ୍ରି, ଆଉ ଆଗକୁ ବହୁତ ବିପଦ ଅଛି। ତ ଆଗକୁ ମଧ୍ୟ 20ରୁ 25 କିଲୋମିଟର ଗଲା ପରେ କେଉଁଝର ନା? କେଉଁଝର ପାଖାପାଖି ଲୁଲୁ ପ୍ରପାତ, ଜଳପ୍ରପାତ, ଯେଉଁ ବଡ଼ ଜଳପ୍ରପାତ ଥାଏ, ସେଇଟା ପଡ଼ିଯିବ। ତ ସେଠିକି ଆମେ ଆଉ କେବେ ଯିବା। ତ ଆଜି ଯାଇ ହେବନି, ତ ଆମେ ଆଉ ଗୋଟେ ସାଇଡ଼କୁ ଯିବା। ତ ଶିମିଳିପାଳର ଆହୁରି ଭିଉ ନେବା ସୁନ୍ଦର। ଯେଉଁ ଲୁଲୁ ଜଳପ୍ରପାତରୁ ଗୋଟେ ଶାଖା ବାହାରି ଆସିଛି ଶିମିଳିପାଳ ଦେଇ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଏଇଭଳି ଭିଉକୁ ଯଦି ଆପଣମାନେ ଦେଖିବାକୁ ଆସୁଛନ୍ତି, ତ ନିହାତି ଆପଣମାନେ ଶିମିଳିପାଳ ଆସନ୍ତୁ ଆଉ ବୁଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭିଉ, ପାହାଡ଼, ଜଙ୍ଗଲ। ଆଉ ଏଠି ଯୋଉ ଦେଇ ଯାଇଥିବା ଝରଣା, ଗୋଟେ ବଡ଼ ଝରଣା ଯୋଉ କି ଲୁଲୁ ଜଳପ୍ରପାତରୁ ଆସିଛି, ତ ବହୁତ ବଡ଼ ଜଳପ୍ରପାତଟା। ଏଠି ବହୁତ ସୁନ୍ଦର ପ୍ଲେସ୍। ଆପଣ ମାନେ ଯଦି ଫ୍ୟାମିଲି ପାର୍ଟି କିମ୍ବା ଫ୍ରେଣ୍ଡ ଯାହାକୁ ନେଇକି ଫିଷ୍ଟ ଫିଷ୍ଟ ଚାହୁଁଛନ୍ତି, ତ ଶିମିଳିପାଳ ନିହାତି ଥରେ ଆସନ୍ତୁ ଆଉ ନିହାତି ଶିମିଳିପାଳ ଆସି ତାର ମଜା ଉଠେଇ ପାରିବେ ଆପଣ। ତ ହାଏ, ମୁଁ ଆଜି ଦେଖନ୍ତୁ ଏ ଶିମିଳିପାଳ ଏଇ ରୋଡ଼, ଏ ଭିତରୁ ଗୋଟେ ରୋଡ଼ ଯାଇଛି। ତ ଏଇ ରୋଡ଼କୁ ଏଲାଉ ନାହିଁ, ତଥାପି ଆମେ ଯାଉଛୁ। ତ ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଜଙ୍ଗଲ ରାସ୍ତା ଏଟା ପୁରା ଭିତରକୁ ଯାଇଛି, ଜଙ୍ଗଲ ଭିତରକୁ ପୁରା। ମାନେ ଜାଣିନାଉ କାହିଁକି, କିନ୍ତୁ ଗୋଟେ ରାସ୍ତା ଭଳି ଅଛି। ତ ପୁରା ଦେଖନ୍ତୁ, ପୁରା ଜଙ୍ଗଲ। ସେପଟେ ରାସ୍ତା ଛାଡ଼ି ଆଇଲୁ, ଯୋଉ ରାସ୍ତାରେ ଆମେ ଯାଇଥିଲୁ ବୁଲିବା ପାଇଁ। ତ ସେପଟେ ଆମେ କିଛି ଜାଣିପାରିଲୁନି, କିଛି କରିପାରିଲୁନି। ତ ଆମେ ଏଇ ବାଟେ ଆଗେଇ ଚାଲିଛୁ। ତ କ'ଣ ହେଉଛି ଆଗକୁ, ରାସ୍ତା ଅଛି। ଜଙ୍ଗଲ ଭିତରେ ମାଙ୍କଡ଼ ପ୍ରବଳ ଅଛନ୍ତି, ତ ଆଶା ଟିକେ ଅଧିକ ବଡ଼ ପଶୁ ଦେଖିବାର। ତ ଆଗକୁ ଆଉ ଗାଡ଼ି ଯାଇପାରିବନି। ତ ମୋ ସାଙ୍ଗ ରାଇଡରଟା, ତ ସେ ସବୁ ପାହାଡ଼ ପର୍ବତ ସବୁ। ତ ଆମେ ସୀତାକୁଣ୍ଡ ପହଞ୍ଚିବା ଉପରେ। ଏଇ ଗାଁଟି ପାରେଇଲେ ଆମେ ସୀତାକୁଣ୍ଡରେ ପହଞ୍ଚିବୁ। ହାଏ, ଏବେ ସବୁ ଦେଖିପାରୁଥିବେ, ପୁରା ଛଟା କାନ୍ଥ ବାଡ଼ରେ ପୁରା କାନ୍ଥ ହେଇଛି। ଉଠେଇ ନେଇକି ଯାଉଛି, ଚାଲୁଛି। ତ ସେଠି ଦେଖନ୍ତୁ କି ରାସ୍ତା, ମାନେ ପାଦରେ ଚାଲିକି ଯିବାଟା ବହୁତ କଷ୍ଟ। ଗୋଟେ ଗାଁ ଅଛି ଆଗକୁ, ଘର ବି ଦିଶା ହେଲାଣି। ଗାଁ କିଛି ନାହିଁ, ଖାଲି ଗାଁ। ତ ଆମେ ଏବେ ଶିମିଳିପାଳରୁ ଜଷ୍ଟ ଫେରି ଆସିକି ଏବେ ସୀତାକୁଣ୍ଡ ପାଖକୁ ଚାଲିଲୁ। ତ ରାସ୍ତାରେ ଯାଉଛୁ, ତ ରାସ୍ତା ଭିଉ ଏଇଠି ଦେଖନ୍ତୁ। ତ ଫାଇନାଲି ଆମେ ଆସିକି ଏବେ ସୀତାକୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ସୀତାକୁଣ୍ଡର କିଛି ସୁନ୍ଦର ଭିଉ। ଏଇଟା ଗୋଟେ ରେଷ୍ଟୁରାଣ୍ଟ ପରା ରହିଛି, ଧର ରାତି ବାକି ହେଇଗଲା। ଯୋଉ ପର୍ଯ୍ୟବେକ୍ଷଣ ମାନେ ଆସିଥିବେ ସୀତାକୁଣ୍ଡକୁ ବୁଲିବା ପାଇଁ, ତ ବହୁତ ଦୂରରୁ ଆସିଥିବେ, ତ ସେଇମାନଙ୍କ ପାଇଁ ରେଷ୍ଟୁରାଣ୍ଟ, ଗୋଟେ ଛୋଟ ରେଷ୍ଟୁରାଣ୍ଟ ଅଛି। ଏଠି ଆପଣ ରହିପାରିବେ, ରହିବା ପାଇଁ ସୁବିଧା ଅଛି। ତ ଫାଇନାଲି ଆମେ ସୀତାକୁଣ୍ଡ ପାଖରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ସୀତାକୁଣ୍ଡକୁ ଯିବା ପାଇଁ। ଆମେ ପ୍ରଥମେ ଟିକେଟ୍ କାଟିଲୁ, ତାପରେ କିଛି ନାସ୍ତା କରିଦେଲୁ। ନାସ୍ତା କରିସାରିଲା ପରେ ଟିକେଟ୍ କାଟିକି ଆମେ ଏବେ ସୀତାକୁଣ୍ଡକୁ ପଳେଇ ଆସିଛୁ ପୁରା ଗାଡ଼ି ଧରିକି, ପୁରା ସୀତାକୁଣ୍ଡ ପାଖରେ। ଓହୋ, ଫାଇନାଲି ଆମେ ଆସିକି ସୀତାକୁଣ୍ଡ ପାଖାପାଖି ପହଞ୍ଚିଗଲୁ ଆଉ ଅଳ୍ପ ଦୂରରେ କୁଣ୍ଡ ପାଖରୁ ଅଛୁ। ସେ ପାଣିକି ଛୁଇଁ ସାରିଲା ପରେ ଆମ ମନ ପୁରା ପବିତ୍ର ହବ। ତ ଦେଖିପାରୁଥିବେ ଯୋଉ ଛୋଟ ଛୋଟ ପଥର ଅଛି, ଏ ପଥର ନୁହେଁ, ଆମକୁ ଲାଗୁଛି ଆମେ ଏଭରେଷ୍ଟ ଚଢ଼ିଲା ଭଳିଆ। ତ ବିଶ୍ୱାସ କରନ୍ତୁ, ବହୁତ କଷ୍ଟ ଚଢ଼ିବା ପାଇଁ। ମୋ ସାଙ୍ଗମାନେ ଦୌଡ଼ିକି ପଳାଉଛନ୍ତି, ତ ମୁଁ କ୍ୟାମେରାରେ ଧରିଛି, ତ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି। ତ ସୀତାକୁଣ୍ଡ, ଏ ଜାଗାର ନାଁ ସୀତାକୁଣ୍ଡ ରଖିବାର ଅର୍ଥ ମଧ୍ୟ ବହୁତ ଅଛି। ଲୋକଙ୍କ ଅନୁସାରେ ଯେତେବେଳେ ସୀତା ରାମଚନ୍ଦ୍ର ବନବାସ କରିବାକୁ ଆସିଥିଲେ ସୀତା ମା ଆଉ ଲକ୍ଷ୍ମଣକୁ ଧରି, ସେତେବେଳେ ସୀତା ମା ଏଇ ବାଟ ଦେଇ ଗଲାବେଳେ ଏଇ କୁଣ୍ଡରେ ଦୁଇଥର ଆସି ଗାଧେଇଥିଲେ ଓ ଏଇ ପାଖାପାଖି ଅଞ୍ଚଳରେ 2 ଦିନ ରହିଥିଲେ। ତ ସେଇ ସମୟରେ ପ୍ରତ୍ୟେକ ଦିନ ଯେତେବେଳେ ଗାଧେଇବାକୁ ଆସନ୍ତି, ତ ସେଇ ସମୟ ସେଇ ପାଖାପାଖି ଅଞ୍ଚଳରେ କିଛି ଆଦିବାସୀ ମହିଳା ସୀତା ମାଙ୍କୁ ପରିହାସ କରନ୍ତି। ଛୋଟ କପଡ଼ା ପିନ୍ଧିଛନ୍ତି ଆଉ ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଏଇଭଳିଆ କିଛି କଥା କଟୁ କଥା କହି ପରିହାସ କରନ୍ତି। ତ କ୍ରୋଧିତ ହୋଇ ସୀତା ମାତା ତାଙ୍କୁ ଅଭିଶାପ ଦେଇଥିଲେ, ସେମାନେ କେବେ ତାଙ୍କ ଜୀବନରେ ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ ନାହିଁ। ଆଜି ଯାଏ ବି ତାଙ୍କ ମଥାରେ କେଶ ଉଠିନି। ତ ସବୁଠୁ ବଡ଼ କଥା, ଏଠି ଦେଖିପାରୁଥିବେ ଆପଣ ଆଗରେ ହନୁମାନ ଅଛନ୍ତି। ଏଠି ମଧ୍ୟ ହନୁମାନ ମଧ୍ୟ ଧ୍ୟାନ କରିଥିଲେ। ତ ଏଇ ବିଷୟରେ ଧାରଣା କମ୍। ଯଦି ଆପଣମାନେ କେହି ଜାଣିଥିବେ ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ହନୁମାନ ମହାପ୍ରଭୁଙ୍କ ପାଖରେ ଗୋଟେ ଛୋଟ ପଥର ଅଛି, ତ ସେଇଟାକୁ ଆଶା କରାଯାଏ ଯେ ହନୁମାନଙ୍କର ସ୍ପର୍ଶିତ ପଥର। ଏଠି ମଧ୍ୟ ହନୁମାନ ଆସିଥିଲେ ବୋଲି ତାଙ୍କର ସ୍ଥାପିତ କରାଯାଇଛି ଓ ଧ୍ୟାନମଗ୍ନ ମଧ୍ୟ ଥିଲେ। ତ ଏଇସବୁ ଏଇ ଜାଗାରେ ଲିପିବଦ୍ଧ ରହିଯାଇଛି। ତ ଆମମାନେ ଏଠିକି ଆସିଛୁ, ବହୁତ ଏକ୍ସପ୍ଲୋର କଲୁ, ବହୁତ ଭଲ ମଧ୍ୟ ଲାଗିଲା। ଏ ପ୍ଲେସ୍ ବହୁତ ବଢ଼ିଆ। ଆପଣମାନେ ନିହାତି ଆସନ୍ତୁ ଏଠିକି ପିକନିକ୍ କରିବା ପାଇଁ, ଫ୍ୟାମିଲି ପିକନିକ୍ କରିବା ପାଇଁ ନିହାତି ଏ ଜାଗାଟିକୁ ରଖନ୍ତୁ। ଜାଗାଟି ମୟୂରଭଞ୍ଜ ବାରିପଦାରେ ଆସୁଛି। ତ ସବୁବେଳେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍, କମେଣ୍ଟ, ସେୟାର କିଛି କରୁନାହାନ୍ତି। ତ ଏଭଳିଆ ହେଲେ ଦେଶ ଚଳିବ? ତ ଆସନ୍ତୁ ମୋ ସହିତ ମିଶିକି ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆସିଥିଲି ଏଠି, ବିଶ୍ୱାସ କରନ୍ତୁ, ଏଠି ଲୋକମାନେ ବହୁତ ଆସୁଛନ୍ତି ଖାଲି ଫଟୋ ରିଲ୍ସ କରିବା ପାଇଁ। ଆମେ ବି ରିଲ୍ସ କଲୁ, ଆପଣମାନେ ବି ଆସନ୍ତୁ, ରିଲ୍ସ କରନ୍ତୁ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।